लाइट का ऑर्डर मासे 400 था मैंने वो आवाज हाय कर उठला अरे उठो ना दुकान जानी है स्वामी दुकान नहीं जाओगे क्या गुड मॉर्निंग क्यों नाक को देखो ना आम आंगूस तो लोट नाक को आगे चिरा से तारे डी वड़ा नाक को भाभी ये ही लोगों बादे जाए नाक को कच्चे नाक कच्चे रोटी को जनजन से कच्चे रवाने कच्चे पिंधे दिला पर से मनु प्रणाम करा जाए उठना मतलब कौन से नहीं वो जरंग ये देखी तो स्त्री उठी की सकल तो स्वामी को जो है डी उठना ना मैं दुकान जी में बैठा ला है डी उठना तू मतलब सेंड उठा नहीं मुगला ने मतलब उठे लेता उठना है डी उठना है डी सुबह ची उठा दुकान जी उठा कितने जो चला मैं कौन कोरे ना उठना ठाकुर पूजा ना करियो ना पढ़े होगा देख मुद्दी तो देख दे तो देखा तो मुद्दी ए ओ एल तो ये भाई ना दे बन उठ जा उठ जा राधे कृष्णा राधे कृष्णा राधे कृष्णा राधे राधे तो बहुत जन कम्प्लेन रोला कि भाई ना कहीं भिडियो आसुना तो सकाल टाइम टाइम भिड बनवाई ठीक टाइम मिले आ दिन जगत तो से जाए रुहत तो बन हुए कि पार उठना तो जो आपने पुओ पा राग सुझाई चाहिए छाती चुटिकी भिड़ी दे मो तरफ नमस्कार आशा करुच्छे आपने समस्त बहुत बढ़िया थे प्लीज चैनल में नुआ थी चैनल को सब्सक्राइब करने और भिडियो भल लगे भिडियो सहित लाइक कमेंट सेयर करने भूलें कहीं आपर भल पाइबा आशीर्वाद मोपाई मो पर निहाती तो भिडियो के शेष पर्यटन देखिए हाँ यदि भिडियो कौन भूल रही जाए तो क्षमा तो निहाती करेंगे मुझे जानी आपत क्षमा करदे तो सकाल तो हो सी उठीगली पाँचटा साढ़े चारटा तो मुझे निद भांगूँ जमी आपची उठिकी मो मोर शिव तांडव शुणी सारे प्रभुकर शुणिकी बाहर बसिक वीडियो एडिटिंग कल रात कर नीति जमी आप देखी हॉस्पिटल कल जाइ आसिकी एडिटिंग एडिटिंग कर पारे पूरा टायर्ड में पूरा सोई ठीक है एडिटिंग सरला एडिटिंग सर वीडियो आप अपलोड हम टाइम एवं होनी आधा पर अपलोड हम भाई घसा घसी कार्यक्रम शेष तो आउ कौन कह आपको सका केवल गोटे कथा कह
କୋଉ କୋଉ ବାବଦକୁ ଆପଣମାନେ ଶୁଣିବେ କମେଣ୍ଟ କରି। ତ ଚାଲନ୍ତୁ ସକାଳ ମୋର ଘର ଲୋକମାନେ ସବୁ କ'ଣ କରୁଛନ୍ତି ମୁଁ ଦେଖିଦେବି। ମା ଏଟା କ'ଣ ଗୋଟେ ଥୁଆ ହେଇଛି ଏଠି, ସ୍ୱାମୀ ଲୋକ କଷ୍ଟ ଫାଙ୍କା କର୍ସ ଫାଙ୍କା କରିକି ଆସିଛ କି? ଚାଲନ୍ତୁ ଭାଇ, ମୁଁ ଏଇଠି ସେଭିଂ ହେଉଛି ସକାଳୁ। ବାବୁ ସକାଳୁ ଉଠି ଛତୁଆ ଖାଇକି ସେ ତାର ଏଇଠି ଏଇ ଫାଜିଲ ମୋବାଇଲ ଦେଖୁଛି। ଦେଖନ୍ତୁ ଆକ୍ୱାରିୟମରେ ବାଲି ପକେଇକି ତା ଗୁଡା କଣ କରିଛି, ଆକ୍ୱାରିୟମ ପାଣି ଦେଖନ୍ତୁ ଗୋଟେ ଗୋଳିଆ ଦେଖାଯାଉଛି। ବନ୍ଦ କରିଛି ଫାଜିଲେ ମାଛ ମରିଯିବେ। ଚାଲନ୍ତୁ ତାଙ୍କର ଉଠି ନାହାନ୍ତି ସାହେବ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହ ଶିଖୁ କାହିଁ ଦେଖୁଛୁ ନା ଘରଦ୍ୱାର କି ଅବସ୍ଥା, କୋଉଠି ଚପଲ, କୋଉଠି ଜୋତା, କୋଉଠି କ'ଣ ସବୁ କେମିତି ଛିନ୍ଛତ୍ର କରି ପିଲା ଫୋପାଡ଼ିଛନ୍ତି ଏଗୁଡ଼ାକ। ଚାଲନ୍ତୁ ଏରା ଫଟାଫଟ ଯିବା ସଜଡ଼ା ସଜାଡ଼ି କରିଦେବା। ଆଉ ଆପଣମାନଙ୍କୁ ଦେଖୁଛି ଆଜି ପାଗଟା କେମିତି ଅଛି, ପୁରା ରଜ ରଜ ପାଗ ଏବେଠୁ ଦେଉଛି। ରଜ ବେଳକୁ ବୋଧେ ଯଦି ଖରା ଫରା ଜାଳିବ ନା ମଣିଷ ବଡ଼ ହଇରାଣ। ଦେଖନ୍ତୁ ପାଗ ପୁରା ମସ୍ତ ଦେଇଛି, ବଢ଼ିଆ ଲାଗୁଛି। ରାଧେ କୃଷ୍ଣ ରାଧେ କୃଷ୍ଣ। ତ ପୁରା ଆପଣମାନେ ଯଦି ଯୋଗ କରିବା ପାଇଁ ଚାହିଁବେ ତ ପୁରା ଏମିତି ପୁରା ଆମ ଦେଖନ୍ତୁ ବର୍ଷା ହେଇଗଲା ପରେ ଆମର ଏଇଗୁଡ଼ାକ ପୁରା ଏମିତି ଗ୍ରୀନ୍ ଗ୍ରୀନ୍ ହେଇଯାଏ। ଆଉ ଆପଣମାନେ ଜାଣିଛନ୍ତି ଟିକ୍ଟକ୍ ଟାଇମ୍ରୁ କି ମୁଁ ସବୁବେଳେ ଏଇ ଗ୍ରୀନ୍ ଗ୍ରୀନ୍ ଜାଗାରେ ବହୁତ ସାରା ଭିଡ଼ିଓଜ୍ ବନାଏ, ଯେମିତି ଟିକ୍ଟକ୍ ବନାଉଥିଲି, ଇନଷ୍ଟାଗ୍ରାମ୍ ବି ଏବେ ଟିକେ ବନେଇବନି। ଆଉ ଏବେ ତ କିଛି ଦିନ ହେଲାଣି ଦେହଟା ଜମା ଭଲ ନାହିଁ, ତ କାଲି ବି ହସ୍ପିଟାଲ୍ ଯାଇଥିଲି, ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ବର୍ଷା ଟିକେ ପଡ଼ିଗଲା ପରେ ନା ଆମର ଏପଟର ପୁରା ଗଳା ସବୁଜ ସବୁଜ ହେଇଯାଏ, ପୁରା ସବୁଜ ସବୁଜ। ଚାଲନ୍ତୁ ଯିବା, ଆଉ ବସିବାକୁ ସମୟ ନାହିଁ, ଫଟାଫଟ ଘରର କାମ ସାରିବା, କାମ ସାରିକି ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି ହେଲା। କିଛି ଦିନ ହେଲାଣି ନା ମୋତେ ଭାରି ରିଲାକ୍ସ ଫିଲ୍ ହେଉଛି, ମାନେ ମୋତେ କିଛି ମେଣ୍ଟାଲି କିଛି ପ୍ରେସର ନାହିଁ। ମୁଁ ବହୁତ ମାନେ ଯେତିକି ହେଡ଼ାକ୍ରେ ଥିଲି ସେସବୁରୁ ରିଲାକ୍ସ ହେଇଯାଇଛି, ମାନେ ପୁରା ଅଜିବସା ଶାନ୍ତି ମିଳୁଛି, ବଡ଼ ଶାନ୍ତି ମିଳୁଛି। ଏଇ ଜିନିଷଟା ମୁଁ ଆପଣମାନଙ୍କ ଆଗରେ ସେୟାର କରିବାର କାରଣ, ଦେଖନ୍ତୁ ଆମେମାନେ ଯେତେବେଳେ ସଂସାର କରୁନା ସେ ଭିତରେ ବହୁତ ସାରା ଡିପ୍ରେସନ୍ ଆସେ, ମାନେ ଏତେ ଡିପ୍ରେସନ୍, ଯେଉଁମାନେ ତ ହାଉସ୍ ୱାଇଫ୍ ହେଇଥିବେ ସେମାନେ ଜାଣିଥିବେ। ଡିପ୍ରେସନ୍ ଭିତରେ ଯଦି ଆମକୁ ଗୋଟେ କିଛି କାମ କରିବାର ଗୋଟେ ସାହାରା ମିଳିଯାଏ ନା, ସେତେବେଳେ ଆମକୁ ନା ଗୋଟେ ରିଲାକ୍ସ ଫିଲ୍ ହୁଏ, ଆମ କାମରେ ଆମ ମନଟା ରୁହେ, ଆଉ ଅଲଗା ଆଡ଼େ ମାଇଣ୍ଡ ଯାଏନି। ତ ବହୁ ଜଣ ଅଛନ୍ତି, ସମସ୍ତଙ୍କୁ ତ କାମ କରିବାର ସେମିତି କିଛି ସୁଯୋଗ ମିଳୁନି, ଆଉ ମୁଁ ନିଜକୁ ଧନ୍ୟବାଦ ଦେବି କି ପ୍ରଭୁଙ୍କ ଦୟାରୁ ଯାହା ହଉ ମୋତେ କିଛି ଗୋଟେ କାମ କରିବାର ବାଟଟେ ମିଳିଛି। ଆପଣମାନଙ୍କୁ କହିଥିଲି ନା କେବେ ଗୋଟେ ପୂର୍ବ ବ୍ଲଗ୍ରେ କି ଯେବେ ମୁଁ ଘରେ ବାବୁର ଜନ୍ମ ପରେ ପରେ ଯେତେବେଳେ ମାନେ ବାବୁ ଜନ୍ମ ଯେପର୍ଯ୍ୟନ୍ତ ନ ହେଇଥିଲା ସେତେବେଳେ ବାହାଘରର ସେଇସବୁ ଜିନିଷ ହଁ ଠିକ୍ଠାକ୍ ଲାଗୁଥିଲା, ସମସ୍ତେ ଠିକ୍ଠାକ୍ ଅଛନ୍ତି ଭଲ। ତା'ପରେ ଯେତେବେଳେ ଯେ ଧୀରେ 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 ମାନେ ଫ୍ୟାମିଲି ପ୍ରେସର ବଢ଼ିଲା ନା, ସେତେବେଳେ ମୁଁ ନିଜେ ଚାହିଁଲି କି ଭାଇନା କାଶ ମୋତେ କେଉଁଠି ଗୋଟେ ସ୍କୁଲରେ, ଛୋଟ ସ୍କୁଲରେ ମୋତେ ରଖିଦିଅନ୍ତି କି ଟଙ୍କା 5,000 ପଛେ ମୋତେ ମିଳନ୍ତା। ମୁଁ ସେଠି ନିଜର ପଇସାଟା ବଡ଼ କଥା ନୁହେଁ, ମୁଁ ନିଜେ ଆଗେ ଟିକିଏ ଟାଇମ୍ କାଟନ୍ତି ଆଉ ଗୋଟେ କାମରେ ମାନେ ନିୟୋଜିତ ହେଇଯାଆନ୍ତି, ମାଇଣ୍ଡରେ ଏତେ ସାରା ମାନେ କିଛି ପ୍ରୋବ୍ଲେମ୍ କଥା ଗୁଡ଼ା ପସନ୍ଦାନି, ତ ଏମିତି ଭାବିଥିଲି। ତା'ପରେ ତ ଏଠି ସେମିତି କିଛି ହେରି ହେଇପାରିଲାନି, ମାନେ ଗୋଟେ ଜାଭିର ସ୍କୁଲରେ ଯାଇକି ମୁଁ ଦେଇଥିଲି କ'ଣ ଇଣ୍ଟରଭ୍ୟୁ ଦିଆ ହୁଏ, ସେଠି ବି ଦେଇଥିଲି। ବାକି ସେଠିକି ଯିବା ପାଇଁ ହେଲେ ସୁନାଖେଳା ଯିବା ପାଇଁ ପଡ଼ିଥିଲା, ଯେଉଁଠିକି ଘରେ ମନା କରିଥିଲେ ଯିବୁନୁ। କିନ୍ତୁ ମାନେ ସବୁବେଳେ ଯେଉଁ କରିବାର ଗୋଟେ କିଛି ଇଚ୍ଛା ଆଉ ଆଶା ନା ମୋତେ ଏଇ ବ୍ଲଗ୍ ସହିତ ଯୋଡ଼ିଦେଲା। ଆଉ ବେଳେବେଳେ ଯେତେବେଳେ ମୁଁ ବସିକି ନିଜେ ନିଜେ ଭାବେ କି ମୁଁ 5,000 ରୋଜଗାର କରିବା ପାଇଁ ଚାହୁଁଥିଲି, ମାତ୍ର 5,000, କିନ୍ତୁ ଭଗବାନ ଏତେ ଦୟା କଲେ ଯେ ମୋତେ ସବୁଦିନ କାମ କରିବା ପାଇଁ ପଡ଼େ, ଯେଉଁଦିନ କାମ ବନ୍ଦ କରିବି ସେଦିନ ପଇସା ବନ୍ଦ। ତ ଏଇଟା ନିହାତି ଠାକୁରଙ୍କର ଗୋଟେ ମିରାକିଲ୍। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଭାବନ୍ତି ବ୍ଲଗ୍ ବନେଇବା ସହଜ, ଜମା ଆଜ୍ଞା ସହଜ ନୁହଁ, ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ଆପଣ ଯଦି ବ୍ଲଗ୍ ବନେଇବାକୁ ଚାହୁଁଛନ୍ତି ବା ଚ୍ୟାନେଲ୍ରେ ଚ୍ୟାନେଲ୍ କିଛି ଖୋଲିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ବହୁତ ସାରା ପେସେନ୍ସର ସହିତ ଆସିବା ପାଇଁ ପଡ଼ିବ ସୋସିଆଲ୍ ମିଡ଼ିଆକୁ, କାହିଁକିନା 12 ଲୋକଙ୍କର 22 ପ୍ରକାର କଥା, ବୁଝିଲେ ନା। ତ ସେତିକି ପେସେନ୍ସ ନହେଲେ ଆପଣ କେବେ ବି ସୋସିଆଲ୍ ମିଡ଼ିଆରେ ଷ୍ଟେବଲ୍ ହୋଇକି ରହିପାରିବେନି, କାହିଁକିନା ଇଏ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ଆପଣମାନଙ୍କୁ ତାଳି ବି ମିଳିବ, ଗାଳି ବି ମିଳିବ। ଆପଣଙ୍କ ଲୋକମାନେ ଆପଣଙ୍କର ପ୍ରେଜେଣ୍ଟ ଭିଡ଼ିଓ ଦେଖିକି ଜଜ୍ କରିବେ, ଆପଣଙ୍କ ପ୍ରିଭ୍ୟୁ ଭିଡ଼ିଓ ସବୁ ଭୁଲିଯିବେ, କାହିଁକିନା ଏଠି ବେଶୀ ଆଖି ଦେଖା କଥା ବେଶୀ ବିଶ୍ୱାସ କରାଯାଏ, ଆଉ ଲୋକଟା ପୂର୍ବରୁ କ'ଣ କରିଥିଲା ସେସବୁ ଜଜ୍ କରାଯାଏନି, କାହିଁକିନା ଏଠି ଲୋକମାନେ କେବଳ ସୋସିଆଲ୍ ମିଡ଼ିଆରେ ଲୋକମାନେ କେବଳ ଜଜ୍ କରିବା ପାଇଁ ଆସନ୍ତି, କେବଳ ଜଜ୍ କରିବା ପାଇଁ ଆସନ୍ତି। ତେଣୁ ମୋତେ ଯେତେବେଳେ ଜଣେ ବହୁତ ଜଣ ପଚାରନ୍ତି ଆମେ ବ୍ଲଗ୍ ଚ୍ୟାନେଲ୍ ଖୋଲିବୁ, ସେତିକି ପେସେନ୍ସ ଅଛି, ସେତିକି ଧୈର୍ଯ୍ୟ ଅଛି, ସେତିକି ନିଜେ ମେଣ୍ଟାଲି ପ୍ରିପେୟାର ହେଇପାରିବ, ତୁମ ଫ୍ୟାମିଲି ସପୋର୍ଟ ଅଛି,
ताहले तुम सोशल मीडिया को आस ना आसीपरि ना कहीं स्ट्रगल करने बहुत कष्ट मुझे चार वर्ष तीन वर्ष होगा देखिथे मानते निजे मो झी पाटे मोबाइल निजे धरवा सहित भाई तो धरती जानते निजे मोबाइल धरिकी मत निजे पड़े आउर पुणी बहुत सारा कथ शुणापी पड़े तथापि भी से सबको मुझे आशीर्वाद बोली भाविनी कहीं मुझे ठीक मत किए कहे मोर कि प्रोब्लेम हमन बस यहाँ कहार रिजन सका यहाँ थी कि आप पॉजिट रुंतु आप पॉजिट रुंतु सब कथार आपण मन को किए के कहू आप सब पॉजिट कहीं नेगेट है आमर हिं खराब तेणु मुझे बेले बहुत जिनस नेगेट हो जाए जेहतु आपंती दीदी आपर इन्स्पिरेसन से मुझे मो फिलिंगसटा सेयार कली आशा करुँ आप फिलिंगस बुझीपारे आशेषकर झील मैंने सब पॉजिट सब पॉजिट रहा द्वारा आमर ही लाभ हुए कौन आमर सहनशीलता बढ़े आमको लोकंर से स्नेह श्रद्धा भल पाइबा मिले आजिकल आउ गोटे कथा कही रखी सोशल मीडिया क्या भरोसा करें क्या विश्वास करें मत आपने बहुत जन इनस्टाग्राम जो मैंने मेसेज करते मत बहुत खराब हमारी बहुत इगो होगला मेसेज गुड़ा भी अच्छी बहुत इगो होगा रिप्लाई करूनु आम तुमको केत मेसेज करश्वास कर मोर से विश्वास ही आऊना आगुरी जिते बड़े भावने हाँ मुझे जड़े कांदुची तो ठीक अच्छी तो पदे कथी ए विश्वास मोर जमा ना कौटिना कौटि देढ़ वर्ष दुई वर्ष तलू से विश्वास मोर टोटाल मरी ही जा मत क्या विश्वास ही आसुनी मानते देखो मुझे के ठीक थाए ना कहीं जेहतु मुझ सोशल मीडिया अच्छी लोक आगे कि मन कि भी गोटे खराब भाव आगे विश्वास आगे दि सेकेंड पर हूँ ना कहीं भावे निजाम भद्रटा एम टाइम कंट्रोवर्सी चलता आप देखिए भूल था ना आगे किसी दिन लीजा महापात्र को बहुत सारा गाड़ी शुणापी पड़ा तथापि तो मुझ पेसेंसर सह देखी थी आपने सब जिन हैंडल करने चेस्ट कर प्रभु को डाक सब जिन पूरा सामना को आसला समस्ते बुझीपारे बहुत जन भी मतलब पर्सनाली इनस्टाग्राम सरी कहे ये कहे से कहे मुझे कथा किसी धरी नी कौन धरव लोक मैंने तो यहीकना से ये सोशल मीडिया कमटा ही से ये लोक मैंने से आखिदेखा कथ ही विश्वास करेंगे प्रेजेन्टा को ही जज करेंगे पूर्व कथ किसी भावे गोटे लोकर हृदय कौन मन कौन ये चिन्ह जाए ना आज्ञा ये केवल सब ऊपर देखा जाए बुझला ना तेणु ये जितेक निजी आम सचोट बात निजी भल बोली प्रूव कले लोक मैंने कहीं विश्वास करेंगे हाँ बहुत जन अच्छा जो मैंने कि आज पर्यटन से सपोर्ट आल पाइबा देखते सायद आज मुझे स्टेबल करें देखी पड़ते कि मुझ बहुत खुशी अच्छी बाकी से खुशी सब मुझे उपर को देखा चाहूनी बहुत हापी अच्छी मो लाइफ बहुत हापी अच्छी कह भी नहीं भगवान मतलब दुख से रखिंट बहुत खुशी रखिंट आ सब प्रभु दया सब प्रभु इच्छा आ गोटे कथ आपर जमीक गोटे बहुत मिराकिल कथा मिराकिल कथे से जब मुझे जब फाइनेंशियली बहुत सारा हठात प्रॉब्लम हो जाता है तो जानते आपने हठात किसी प्रॉब्लम नाला कि हठात जिते बड़े कहते ना ग्रह खराब पड़ो मोर किसी पूर्वजन्मर कर्मफल थी भाईना किसी भूल थी तो से सबूत जो हठात आम फाइनेंशियली प्रॉब्लम एत मानने होगा सेतबेले जेतबेले मु शिवपुराण करापाई जाइथिलि ना सेतबेले मु ठाकुरंग बाकी मानसिक करथिलि कि प्रभु मु तीन मास आपन बाकी पुराण लागिबो आ तीन मास भितर जेमिति मो स्वामीकर सब प्रॉब्लम सॉल्व हो जइबो तो तीन मास भितर भी देखिथिबे आपन माने सब प्रॉब्लम सॉल्व हो जाइथिला तापर जेतबेले आमिष छडी बोली कथा भी देथिलि जेतबेले मु गां को जाइथिलि तो मम्मी कहला कि तू आमिष खाइबो समस्त आमिष खाउछनि तू आमिष खाइबो न मो झियो खाइबो नि ए करिबो नि से करिबो नि कहि मते पाटी कला मोर भी कोना कोठी टिके लालसा हला हौ ताले खाइ देबी आउ हला तो मुझे ना सेमती तो खाई मो प्रभु को मुंडिया मारिकी शोली कि प्रभु किसी तो मतलब एमती जिन स्वप्नर देखाओ जो थोड़ा मुझे बुझीपारे कि मत आमिष खाइबार ना ना खाइबार अच्छी मुझे देखिली स्वप्न देखिली गोटे कदमी पत्र किए जन थोन अरुआ थुआ हो डालमा थुआ होती अनौची मुझे अनौची से मतलब कहते मुझे देखी पारे किए बाकी अनौची एमती से मतलब कहते तू या को हिं खाइब तो से बुझी जाइली कि मत प्रभु भी चाहूना मो आमिष खाए तो से पूरा माइंड सेट करनी छाड़ी देती सत सजिटिविटी है तो सेब आमिष छाड़ी देती तेनाली लाइफ गोटे कथ मैं समस्ते काबा हूँ कि मुझे आमिष छाड़ीदेली बड़े इम्पसिबल जिनस लाइफ था बेले बेले आम गोटे जिन आक्वेन्टेड हो जाते भल पाई जाइए से जिनस आम जीवन जगह दे दौ कि लगे कि ना मुझे छाड़ पारे ना मुझे ये जिनस दूरे रही पारे कि सत कह लाइफ इम्पसिबल किसी नुह जदि आपण मैंने गोटे थर मन बांधिदे ये जिनस करी तो करी ये जिनस छाड़ी तो छाड़ी तेल दुनिया कौन सी शक्ति ना आपण को अटक रख तो बास लाइफ सेमती किसी रखु आड़वा जोड़ा भगवान काम कि बेले बेले कि जिनस आमको लाइफ छाड़ापी कि भलपाई छाड़ापी पड़े
ସେଇଟା ବି ଆପଣମାନେ କେବେ ମନ ଦୁଃଖ କରିବେନି, ହଁ ମୋ ଏଇ ଜିନିଷଟା ମୋ ଜୀବନରୁ ପଳେଇଲା ବା ଏଇ ଜିନିଷଟା ମୋ ଜୀବନରେ ହେଇପାରୁନି, କେବେ ନାହିଁ। ଭଗବାନ ସବୁ ଯାହା ବି କରନ୍ତି ମଙ୍ଗଳ ପାଇଁ କରନ୍ତି। ଆପଣମାନଙ୍କ ପାଖରେ ଏଇ ନ୍ୟାଚୁରାଲ ଜାଗାରେ ବସିକି ମୁଁ କହିବାର କାରଣ ହେଉଛି କି ଆପଣମାନେ ଟିକେ ପଜିଟିଭ୍ ହେବେ, ପଜିଟିଭ୍ ସକାଳୁ ସକାଳୁ ଆପଣମାନେ କଥା ଶୁଣିକି ଟିକେ ପଜିଟିଭ୍ ଅନୁଭବ କରିବେ ଆଉ କାମ କରିବା ପାଇଁ ଆପଣଙ୍କର ଆଗ୍ରହ ମିଳିବ। ଆଉ ସତ କଥା କହିବି, ଭିଡ଼ିଓ ସୁଟ୍ କଲାବେଳେ ମୁଁ ଯେତେ ଫିଲିଂ ଯେତେ ଯାହା ଫିଲ୍ କରିପାରେନି, ଭିଡ଼ିଓ ସୁଟ୍ ସରିଲା ପରେ ଯେତେବେଳେ ଆପଣମାନେ ଯେମିତି ଗୋଟେ ଆଜି ସବସ୍କ୍ରାଇବର୍ ହେଇକି ମୋ ଭିଡ଼ିଓସ୍ ଦେଖନ୍ତି, ମୁଁ ବି ସେମିତି ମୋ ନିଜ ଭିଡ଼ିଓ ମୁଁ ଦେଖେ। ଆଉ ନିଜ ଭିଡ଼ିଓ ନିଜେ ଦେଖିକି ମୋଟିଭେଟ୍ ହୁଏ କି ନାହିଁ, ଏଇନା ସିନା ଲିଜା କହୁଛି, କିନ୍ତୁ ଭିଡ଼ିଓ ଦେଖିଲା ବେଳେ ମୁଁ ଭାବେ ନାହିଁ ଲିଜା କହୁନି ଆଉ କିଏ ଜଣେ କହୁଛନ୍ତି। ତ ସେଥିପାଇଁକା ମୁଁ ଦେଖିକି ମୋ ନିଜ ଭିଡ଼ିଓ ଦେଖିକି ବହୁତ ହସେ ଆଉ ବହୁତ ମୋଟିଭେଟ୍ ହୁଏ, ଆଉ ମୋ ସତରେ ମୋତେ ବହୁତ ଆଗ୍ରହ ଲାଗେ। ତେଣୁ ଚଳନ୍ତୁ, ଆପଣମାନଙ୍କୁ ଯାହା କହିବାର ଥିଲା, ବହୁତ ଜଣଙ୍କୁ ମୋଟିଭେଟ୍ ଦରକାର ପଡ଼ୁଛି, ବହୁତ ଜଣ ଯେମିତି ଷ୍ଟ୍ରଙ୍ଗ୍ ହେଉଛନ୍ତି, ତ ନିହାତି ମୁଁ ଚାହିଁବି ଷ୍ଟ୍ରଙ୍ଗଲି ସବୁ ଜିନିଷ ହ୍ୟାଣ୍ଡେଲ୍ କର। ଚାଲ 8 ମିନିଟ୍ ଗପି ସାରିଲେଣି, ଆଉ କେତେ ସମୟ ଭିଡ଼ିଓ ବନେଇବି, ଯାହା ବି ହେଉ ମୋତେ ବ୍ଲଗ୍ କ'ଣ ରହିବ ମୋ ଚ୍ୟାନେଲ୍ରେ ମୁଁ କହିପାରିବିନି, କିନ୍ତୁ ଆପଣମାନଙ୍କୁ ଷ୍ଟ୍ରଙ୍ଗ୍ କରିବା ପାଇଁ କିଛି କଥା ଯେଉଁଟାକି ଆପଣମାନଙ୍କୁ ଭଲ ଲାଗୁଛି ସେଇଟା ତ ନିହାତି ରହିବ। ଚାଲନ୍ତୁ ସକାଳର କାମ ସାରିବା, ଦେଖିବା ଆଜିର ଦିନଟି ଆପଣମାନେ ସେଟା କେମିତି କାଟୁଛି। ଚାଲନ୍ତୁ, ଏସିଟା କାଲିଠୁ କ'ଣ ଗୋଟେ ପୋଡ଼ା ବାସ୍ନା ହେଲା ଯେ, ଡରିକି କେମିତି ରାତି ଛାଡ଼ିଲା ହଁ ଲୋକ ପୋଡ଼ା ବାସ୍ନା ହେଲା। ଏସିଟା କହୁଛନ୍ତି 26ରେ ଲଗେଇବ ଏସି, ତାପରେ ଫ୍ୟାନ୍ ଲଗେଇବ, ଦେହ ପାଇଁ ଭଲ ରିମୋଟ୍ଟା ନେଲ, ରିମୋଟ୍ଟା ଦେଖିଲ, ଇଲେକ୍ଟ୍ରିସିଆନ୍ ଆମର ଠିଆ ହେଇଛନ୍ତି। ପୋଡ଼ା ବାସ୍ନା କାଁ ହେବ କୋଉଠି, ଆଗ ପଛ ଏଇ ଦୁଇଟା ହଉଛି ବୋଧେ, କାଁ ହେବ କୋଉଠି। ପକେଟ୍ କାଟି ଦେଖିଆ ସେ ଶିଖର ପାଟିକି ଦବା, ସେ କେମିତି ଫିଲ୍ କରୁଛି ଦେଖିଆ, ଶିଖୁନ ଭୂତାନ ଏଇଠି ପୁଣି ସେ ଧରିଲାଣି, ସେ ସାହେବ ସାହେବ ତୁ ଫାଇନାଲି ଗାଧା ପାଧା ମନ୍ଦିର ଯାଇ ପୂଜା ପୂଜି ଖାଇବା ପିଇବା ସବୁ ଫିନିସ୍। ହଉ ଏବେ ପଖାଳ ଖାଇକି ଆସିଲି, ପଖାଳ ଖାଇକି ଆସିଲା ପରେ ନା ଲାଗୁଛି ମୋ ବମଳା ଯେମିତି ଗୋଟେ ଗୋଟେ କଷ ନିଦ ହବ, ଆଜି ରୋଷେଇ ବି ହବାର ନାହିଁ କାହିଁକି ନା ପଖାଳ ପୁରା ଡେକ୍ଚିଟେ ଅଛି, ତ ପଖାଳ ତ ଏବେ ଯୋଉ ବେଶୀ ଆଜି ବେଶୀ ଖରା ନାହିଁ, ଫିର୍ ବି ଏତେ ଗରମ ହଉଛି କ'ଣ କହିବି ଆପଣମାନଙ୍କୁ। ଏ ପାଟିରେ ହାଲ ବାବୁ, ଏସିଟା ଲମାର ଆଗେ ଟିକେ ଖାଲି ଡେରି ଯାଉ, ଯା ଏସିଟା ଲମା, ଚାଲନ୍ତୁ ଟିକେ ରେଷ୍ଟ ନମା, ତାପରେ ଯିବା ରୋଷେଇବାସ କରିବା ମୋ ପିଲାମାନେ। ପୋଡା ପୋଡା ବାସୁଛି ତ ଡକା ହେଇଛି ତିଆରି ବି ତମକୁ ଡକା ହେଇଛି, କଣ ହେଇଛି କେଜାଣି, ତ ସର୍ଭିସିଂ ପୋଡି ଯାଇଛି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ, ହଁ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ସମୟ ଆସି 7:30 ଦେଖନ୍ତୁ ବ୍ଲଗ୍ ଆଜି କିଛି ବି ସେଇ ସକାଳ ପରୁ ଯାହା ଯଦି ବନେଇନି, କାହିଁକି ନା ଗାଁରେ ଜମା ବି କରେଣ୍ଟ ନାହିଁ, ଗରମରେ ମଣିଷ ପୁରା ଟୋଟାଲ ସଢ଼ିଗଲାଣି, ପୁରା ବର୍ଷା ଝିପଝିପ ଦେଖନ୍ତୁ ହଉଛି। ମୁଁ ଏଇଠି ଅଗଣାରେ ପଟି ପକେଇକି ଶୋଇଛି, ମୁଁ ଝିପଝିପ ମେଘରେ ଶୋଇବି, ଯେ ଗରମ ଯୋଉଭଳିଆ ମାନେ ଖରା ନାହିଁ କିନ୍ତୁ ଏତେ ମେଘୁଆ ପାଗରେ ବି କି ଗରମ, ଏତେ ଗରମ ଯେ ମୁଣ୍ଡ ଦେହ ଖାଲି ବିନ୍ଧା ହେଲାଣି। ରଶ୍ମିତା ବୁଲୁଛି,